ଆଇପିଏଲରେ ଇତିହାସ ରଚି ବିଶାଳ ବିଜୟ ସହିତ ସିଜିନ ଆରମ୍ଭ କଲା ସନରାଇଜର୍ସ ହାଇଦ୍ରାବାଦ। ସୂଚନାନୁସାରେ, ସ୍ଥାନୀୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ରବିବାର ଅପରାହ୍ନରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ହାଇ ସ୍କୋରିଂ ଆଇପିଏଲ ମ୍ୟାଚକୁ ସନରାଇଜର୍ସ ହାଇଦ୍ରାବାଦ 44 ରନରେ ଜିତି ନେଇଛି। ଇଶାନ କିଶାନଙ୍କ ଅପରାଜିତ ଶତକ ବଳରେ ହାଇଦ୍ରାବାଦ ଦ୍ୱାରା 287 ରନର ଟାର୍ଗେଟ ଆଗରେ ରାଜସ୍ଥାନ 6 ୱିକେଟ ହରାଇ 242 ରନ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 286 ରନ କରିଥିଲା। ଆଇପିଏଲ ଇତିହାସରେ ଏହା ଦ୍ୱିତୀୟ ସର୍ବାଧିକ ଦଳଗତ ସ୍କୋର ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ଇଶାନ 47 ବଲରେ 106 ରନର ବିସ୍ଫୋରକ ଇନିଂସ ଖେଳି ଅପରାଜିତ ରହିଥିଲେ। ତାଙ୍କ ପାଳିରେ 11ଟି ଚୌକା ଓ 6ଟି ଛକା ସାମିଲ ରହିଥିଲା। ଟ୍ରାଭିସ ହେଡ୍ 31 ବଲରେ 9ଟି ଚୌକା ଓ 3ଟି ଛକା ସହାୟତାରେ 67 ରନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେନରିଚ୍ କ୍ଲାସେନ 34 ରନ କରିଥିବା ବେଳେ ନୀତିଶ କୁମାର ରେଡ୍ଡୀ 30 ଓ ଅଭିଷେକ ଶର୍ମା 24 ରନ କରିଥିଲେ। ଜବାବରେ ରାଜସ୍ଥାନ ଆରମ୍ଭରୁ କ୍ରମାଗତ ବ୍ୟବଧାନରେ ଯଶସ୍ୱୀ ଜୟସ୍ୱାଲ, ଅଧିନାୟକ ରିୟାନ ପରାଗ ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲ ଚତୁର୍ଥ ୱିକେଟରେ 59 ବଲରେ 111 ରନ ଯୋଡ଼ିଥିଲେ। ସଞ୍ଜୁ ସାମସନ 37 ବଲରେ 7ଟି ଚୌକା ଓ 4ଟି ଛକା ସହିତ 66 ରନ ଏବଂ ଜୁରେଲ 35 ବଲରେ 5ଟି ଚୌକା ଓ 6ଟି ଛକା ସହିତ 70 ରନ କରି ଆଉଟ ହୋଇଥିଲେ। ଇନିଂସ ଶେଷ ଆଡ଼କୁ ସିମରନ ହେଟମେୟାର 23 ବଲରେ 1 ଚୌକା ଓ 4ଟି ଛକା ସହିତ 42 ରନ କରିଥିବା ବେଳେ ଶୁଭମ ଦୁବେ 11 ବଲରେ 1 ଚୌକା ଓ 4ଟି ଛକା ସହିତ 34 ରନ କରିଥିଲେ। ହେଲେ ତାହା ଦଳର ବିଜୟ ଲାଗି ଯଥେଷ୍ଟ ସାବ୍ୟସ୍ତ ହୋଇନଥିଲା। ହାଇଦ୍ରାବାଦ ପକ୍ଷରୁ ହର୍ଷଲ ପଟେଲ ଓ ସିମରଜିତ ସିଂ 2ଟି ଲେଖାଏଁ ୱିକେଟ ନେଇଥିଲେ।